ତ ପିଲାମାନେ ତୁମର କାଲି ଭାଷାର ମୌଖିକ ପରୀକ୍ଷା ଅଛି ତ ଆମେ ପ୍ରଶ୍ନ ଗୁଡ଼ିକ ଆଲୋଚନା କରିବା ତ ଏକ ନମ୍ବରରେ କହିଛି ତୁମକୁ ଭଲ ଲାଗୁଥିବା ଗୋଟିଏ ଗପ କହିବ ହେଲା ତୁମକୁ ଯେଉଁ ଗପଟି ଭଲ ଲାଗୁଛି ତୁମେ ତମେ ତାକୁ ତମ ଗୁରୁମାଙ୍କୁ ବା ଗୁରୁଜୀଙ୍କୁ କହିବ ତ ଆଜି ଭଲ ଭାବରେ ଅଭ୍ୟାସ କରିନିଅ ଗପଟିକୁ ତାପରେ ଦୁଇ ନମ୍ବରରେ କହିଛି ତୁମେ ମନେ ରଖିଥିବା କବିତା ବା ଗୀତର ଗୋଟିଏ ପଦ ଆବୃତ୍ତି କରିବ ହେଲା କ'ଣ କରିବ ଗୋଟିଏ କବିତା ବା ଗୋଟିଏ ଗୀତର ଗୋଟିଏ ପଦ ଯେଉଁଟା ତୁମର ମନେ ଅଛି ତାକୁ ତୁମ ଗୁରୁମାଙ୍କ ଆଗରେ ଆବୃତ୍ତି କରିବ ତାପରେ ତିନି ନମ୍ବରରେ କହିଛି ଚିତ୍ର ଦେଖି ନାମ କୁହ ହେଲା ତୁମକୁ ତୁମ ଶିକ୍ଷକ ବା ଶିକ୍ଷୟତ୍ରୀ ଯେଉଁ ହସ ଖେଳ ବହିଟି ନାହିଁ ସେଇଥିରୁ ଛଅଟା ଚିତ୍ର ଦେଖେଇକି ପଚାରିବେ ଏ ଚିତ୍ରଟିର ନାଁ କ'ଣ ତମେ ତାକୁ କହିବ ହେଲା ତାପରେ ଚାରି ନମ୍ବର କହିଛି ଶିକ୍ଷକ ଶିକ୍ଷୟିତ୍ରୀ ତଳେ ଲେଖାଥିବା ଶବ୍ଦଗୁଡ଼ିକୁ ଏକ ଡ୍ରଇଂ ସିଟ୍ରେ ବଡ଼ ଆକାରରେ ଲେଖି ପ୍ରତ୍ୟେକ ପିଲାକୁ ଶବ୍ଦର ପ୍ରଥମ ମଧ୍ୟମ ଓ ଶେଷ ଅକ୍ଷର ନାମ କହିବାକୁ କହିବେ ଆଚ୍ଛା ତ ଦେଖିବା କ'ଣ ଅଛି ଦେଖିଲ ଗରମ ଲେଖା ହେଇଛି ଗରମ ତାର ମଝି ଅକ୍ଷରଟା କ'ଣ ର ନାଇଁ ସେହିପରି ରକ୍ତ ରକତର ଶେଷ ଅକ୍ଷର କ'ଣ ତ ବଳଦ ବଳଦର ପ୍ରଥମ ଅକ୍ଷର ବ କଲମ କଲମର ମଧ୍ୟମ ଅକ୍ଷର ଲ ହେଲା ତ ମନେ ରଖିଲ ନା ମଧ୍ୟମ ହେଉଛି ମଝିଟା ହେଲା ତ ଠିକ୍ ଠିକ୍ ଭାବରେ କହିଦେବ ତାପରେ କ'ଣ ଅଛି ଦେଖିବା ତାପରେ କହିଛି ପାଞ୍ଚ ନମ୍ବରରେ ଶିକ୍ଷକ ବା ଶିକ୍ଷୟତ୍ରୀ ଅନୁଚ୍ଛେଦଟିକୁ ପଢ଼ିବେ ଆଉ ପିଲାମାନଙ୍କୁ ନିମ୍ନ ପ୍ରଶ୍ନ ପଚାରିବେ ଆଚ୍ଛା ତ ପଢ଼ିବା କ'ଣ ଅଛି ଦିନେ ବିଣା ନଦୀରୁ ମାଛ ଆଣିଲା ପନିକିରେ ମାଛକୁ କାଟିଲା ବେସର ବାଟି ତରକାରୀ କରିଲା ଭାଇ ସହିତ ମିଶି ଖୁସିରେ ଖାଇଲା ହେଲା ପଢ଼ିଦେଲେ ଆମେ ତ ଏବେ କ'ଣ କରିବା ପ୍ରଶ୍ନ କ'ଣ କହିଛି ବୀଣା କେଉଁଠୁ ମାଛ ଆଣିଲା ବୀଣା ନଦୀରୁ ମାଛ ଆଣିଲା ମନେ ରହିଲା କ'ଣ ବୀଣା ନଦୀରୁ ମାଛ ଆଣିଲା ସେ କାହା ସହିତ ମିଶି ଖାଇଲା କାହା ସହିତ ତା ଭାଇ ସହିତ ନାହିଁ ସେ ଭାଇ ସହିତ ମିଶି ଖାଇଲା ମନେ ରଖିକି ଲେଖିଦେବ ତାପରେ କ'ଣ ଦେଇଛି ଦେଖିବା ପ୍ରଶ୍ନ ତାପରେ ଅଛି ତୁମକୁ ଶ୍ରୁତ ଲିଖନ ତୁମ ଗୁରୁ ଯିବା ଗୁରୁମା ଡାକିବେ ହେଲା କ'ଣ କ'ଣ ଡାକିବେ ନା ବିଲେଇଟି ମାଛ ଖାଉଛି ତମେ ଲେଖିବ ତାକୁ ବିଲେଇଟି ମାଛ ଖାଉଛି ବାଳକଟି ହାତୀ ପିଠିରେ ବସିଛି ପୋଖରୀରେ ପଦ୍ମ ଫୁଟିଅଛି ହେଲା ବିଲେଇଟି ମାଛ ଖାଉଛି ବାଳକଟି ହାତୀ ପିଠିରେ ବସିଛି ପୋଖରୀରେ ପଦ୍ମ ଫୁଟିଅଛି ତ ଏତିକି ଥିଲା ଆମର ପ୍ରଶ୍ନ ଗୁଡ଼ିକ ଭିଡ଼ିଓଟିକୁ ଲାଇକ୍ କର ସେୟାର୍ କର ସବସ୍କ୍ରାଇବ୍ କର